ଦିନେ ସେହି ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଉଚ୍ଚ ଶିକ୍ଷା ପରେ ସେହି ବିଦ୍ୟାଳୟରେ ଶିକ୍ଷକ ହେଲେ। ଆଜି ବିଦ୍ୟାଳୟର ଉନ୍ନତିକରଣ ପାଇଁ ଦାନ କଲେ ଟଙ୍କା। ଦିନେ ଯେଉଁ ବିଦ୍ୟାଳୟରେ ପାଠ ପଢ଼ି ଉଚ୍ଚ ଶିକ୍ଷା ପରେ ଶିକ୍ଷକ ହୋଇଥିଲେ, ଆଜି ଅବସର ପରେ ଉକ୍ତ ବିଦ୍ୟାଳୟର ଉନ୍ନତିକରଣ ପାଇଁ ନିଜ ପେନ୍ସନ୍ ଅର୍ଥରୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ନିଜର ପେନ୍ସନ୍ ଟଙ୍କାରୁ ବିଦ୍ୟାଳୟର ଉନ୍ନତି ପାଇଁ 1 ଲକ୍ଷ ଟଙ୍କା ଦାନ କରି ଚର୍ଚ୍ଚାରେ ଅବସରପ୍ରାପ୍ତ ଶିକ୍ଷକ ପରମାନନ୍ଦ ନାୟକ। ତାଙ୍କର କହିବା ଅନୁସାରେ ସେ ପାଠ ପଢ଼ିଥିବା ଧୂସୁରୀ ସରକାରୀ ଉଚ୍ଚ ବିଦ୍ୟାଳୟ 5T ଅଧୀନକୁ ଯାଇନାହିଁ, ତେଣୁ ସେ ବିଦ୍ୟାଳୟ ଉନ୍ନତି ହୋଇପାରୁନାହିଁ। ଏହାର ଉନ୍ନତିକରଣ ପାଇଁ ସେ ଟଙ୍କା ଦାନ କରିଥିବା କହିଛନ୍ତି। ଆମର ଯେଉଁ ସ୍କୁଲକୁ ମୁଁ ଦାନ କରିଛି, ସେ ସ୍କୁଲରେ ଯେହେତୁ 5T ଅଣ୍ଡର୍ରେ ସେ ଯାଇନାହିଁ, ତେଣୁ 5T ଅଣ୍ଡର୍ରେ ଥିବା ସ୍କୁଲର ପାଠପଢ଼ାକୁ ଯଦି କିଏ ଅନୁଭବ କରେ, ସେ ଦେଖିବ ଯେ ଇଏ ସ୍କୁଲ ବହୁତ ପଛରେ ପଡ଼ିଗଲା। ତେଣୁ ମୋର ଭାବନା ହେଲା ଯେ ମୁଁ ତ 1 ଲକ୍ଷ ଟଙ୍କା ଦେବି, କିନ୍ତୁ ସମ୍ବଳକୁ ବହୁ କଷ୍ଟ କରିକି ତାକୁ ସଂଗ୍ରହ କରି ମୋ ନିଜ ଖର୍ଚ୍ଚରୁ କାଟି ବର୍ତ୍ତମାନ ମୁଁ 1 ଲକ୍ଷ ଟଙ୍କା ସଂଗ୍ରହ କରିଛି ଏବଂ ତାକୁ ଦାନ କରିବି, ଯାହାଫଳରେ ସ୍ମାର୍ଟ କ୍ଲାସ୍ଟା ହେଇପାରିବ। ଗୋଟେ କ୍ଲାସ୍ଟାକୁ ସେ ସ୍ମାର୍ଟ କ୍ଲାସ୍ କରିବେ। ବିଦ୍ୟାଳୟର ଉନ୍ନତିକରଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ବିଦ୍ୟାଳୟକୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରି ପୁରା ଜିଲ୍ଲାରେ ଉଦାହରଣ ପାଲଟିଛନ୍ତି। ସୂଚନା ଅନୁସାରେ ସେ ପ୍ରଥମେ ଧାମନଗର ବ୍ଲକର ଗୋପବନ୍ଧୁ ନଗର ଉଚ୍ଚ ବିଦ୍ୟାଳୟରୁ ଅବସର ନେବା ପରେ 1 ଲକ୍ଷ ଟଙ୍କାର ଚେକ୍ ଧୂସୁରୀ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଉକ୍ତ ବିଦ୍ୟାଳୟଟି 5T ଅନ୍ତର୍ଭୁକ୍ତ ନଥିବା ହେତୁ ସ୍ମାର୍ଟ କ୍ଲାସ୍ ରୁମ୍ର ସୁଯୋଗରୁ ପିଲା ବଞ୍ଚିତ ହେଉଥିବାରୁ ଏପରି ପଦକ୍ଷେପ ସେ ନେଇଛନ୍ତି ବୋଲି ସୂଚନା ଦେଇଛନ୍ତି। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।